ଶିରୁଳି ମହାବୀରଙ୍କ ପୀଠରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତ ଜୁଆଙ୍ଗ ଗ୍ରାମରେ ଶ୍ରୀ ଶ୍ରୀ ମହାବୀରଙ୍କ ପୀଠରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଷୁବ, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଦିନ ଏହି ବାର୍ଷିକ ଉତ୍ସବ ହୋଇଥାଏ। ଚଳିତ ବର୍ଷ 14.4 ସୋମବାର ଦିନ ସକାଳ 7 ଘଟିକା ସୂର୍ଯ୍ୟ ପୂଜା ଓ ଯଜ୍ଞ ଆରମ୍ଭ। ସକାଳ 9 ଘଟିକା ସମୟରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ସହସ୍ର ନାମ, ଅପରାହ୍ନ 4 ଘଟିକାରେ ଲହୁଡ଼ି ଖେଳ, ସନ୍ଧ୍ୟା 6 ଘଟିକାରେ ପୂର୍ଣ୍ଣାହୁତି, ସନ୍ଧ୍ୟା 7 ଘଟିକାରେ ବାବା ଦିବାକର ଦାସଙ୍କ ଦ୍ୱାରା ପ୍ରବଚନ କରାଯାଇଥିଲା। କର୍ତ୍ତା ଭାବେ ରଞ୍ଜନ କୁମାର ଲେଙ୍କା ଓ ରାଜନନ୍ଦିନୀ ସ୍ୱାଇଁ ହୋଇଥିଲେ। ବିଶ୍ୱଜିତ ଆଚାର୍ଯ୍ୟ ପୂଜାର୍ଚ୍ଚନା କରିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଭୀମସେନ ଲେଙ୍କା, ଚିନ୍ମୟୀ ଲେଙ୍କା, ରଞ୍ଜନ କୁମାର ପରିଡ଼ା, ସୁଧୀର କୁମାର ଲେଙ୍କା, ରମେଶ କୁମାର ଲେଙ୍କା, ମଧୁସୂଦନ ଲେଙ୍କା, ବାବୁଲି ଲେଙ୍କା, ବିଜ୍ଞାନ ପରିଡ଼ା, ଉମାଶଙ୍କର ମଲ୍ଲିକ ସହଯୋଗ କରିଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ନିଆଳିରୁ ଶରତ ସାହୁଙ୍କ ରିପୋର୍ଟ, ଏନ୍ଟି ଖବର। 8 ବର୍ଷ ହେଲା। ଆଜି ରହୁଛି ଆମକୁ ଡକେଇଛନ୍ତି, ଆମେ ଆସିଛୁ। କ'ଣ ଆପଣଙ୍କ ଟିମ୍ ନାଁ ଦେଇଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ କରୁଛନ୍ତି? କେତେ ପିଲା କାମ କରୁଛନ୍ତି? ରାଧାକୃଷ୍ଣ ଆମର ସବୁ। କୋଉଠି ରାଧାକୃଷ୍ଣ? କୋଉଟା? ଗଳଦାରୀ, ଗଳଦାରୀ ରାଧାକୃଷ୍ଣ। ଏ ଆଗକୁ କୋଉ କୋଉ କାର୍ଯ୍ୟକ୍ରମ କରନ୍ତି ନା ଏଇଠି ପ୍ରଥମ ଥର ପାଇଁ କରୁଛନ୍ତି? ଟୁର୍ଣ୍ଣାମେଣ୍ଟ ସବୁ ନିଜେ ନିମନ୍ତ୍ରଣ କରନ୍ତି, ଆମେ ଯାଉ। ଫଙ୍କସନ୍ ଫଙ୍କସନ୍ ହୁଏ, ଭଲ ଠାକୁରଙ୍କ କାମ। ଏ ଶିକ୍ଷା ଆପଣ ଶିଖେଇଛନ୍ତି? ବାପା ଜେଜେ ବେଳରୁ କରିଥିଲେ, ଆମେ ବି ଛୁଆ ବି ଏବେ ଶିଖିକିରି ସବୁ କରୁଛୁ ଆଉ। କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛନ୍ତି? 50-60 ବର୍ଷ ହେଲା। ଆଉ ଆପଣ କେତେଟା ଟୁର୍ଣ୍ଣାମେଣ୍ଟ ଗଲେଣି, ଭାଗ ନେଲେଣି ନା ନାଇଁ ଭାଗ ବହୁତ ଟୁର୍ଣ୍ଣାମେଣ୍ଟ ଭାଗ ନେଲେଣି। କେତେ ପିଲା ଆପଣଙ୍କ ପାଖରେ ଏବେ ଶିଖୁଛନ୍ତି, ଲଉଡ଼ି ଖେଳ ଶିଖିଛନ୍ତି? ଆଉ 20 ପିଲା ଖଣ୍ଡେ ଶିଖୁଛନ୍ତି ଆଉ। ଲାଗୁଛି ନା ଏବେ ଇଏ ଯୁଗରେ, କିଭଳି ଆଧୁନିକ ଯୁଗରେ ଆପଣଙ୍କର ଏ ଲଉଡ଼ି ଖେଳ ପରମ୍ପରା ବଜାୟ ପରମ୍ପରା ବାପା ଯାହା ରଖିଛୁ ଆଉ। ଆଗକୁ ବଜାୟ ରହିବ। ବଜାୟ ରହିବ। ଆଉ ଆଜି କୋଉଠିକି ଆସିଥିଲେ ଆଉ କୋଉଠି କାର୍ଯ୍ୟକ୍ରମ କରୁଥିଲେ? ଆମେ ରଞ୍ଜନ ବାବୁ ଡାକିଥିଲେ ଆଉ ଆମ ଜୁଆଙ୍ଗ ଜୁଆଙ୍ଗ ଆସିଥିଲେ। ଏଠି କେତେ ବର୍ଷ ହେଲା ଆସିଲେଣି ଲଗାତାର? 8 ବର୍ଷ ହେଇଯାଉଛି। 8 ବର୍ଷ ହେଲା ପୂଜା ଆମର ଆରମ୍ଭ ହେଲା। ପ୍ରଥମ ବର୍ଷରୁ ବହୁ ଅସୁବିଧା ଭିତରେ ଠାକୁରଙ୍କ ପାଖରୁ ଗଛ ମୂଳେ ଆରମ୍ଭ କରିଥିଲୁ। ଆମର ଗାଁରେ ଗୋଟେ ରଞ୍ଜନ ଲେଙ୍କା ବୋଲି ଆମର ଅଛନ୍ତି, ସେ ସମାଜସେବୀ, ବହୁତ ବଡ଼ ବିଜନେସମ୍ୟାନ୍ ଜଣେ। ସିଏ ବହୁତ ପ୍ରୋତ୍ସାହନ କଲେ ମୋତେ ଗୋଟେ କରିବା। ଗୋଟେ କରିଥିଲୁ, ପ୍ରଥମ ବର୍ଷ ଆରମ୍ଭ କରିଥିଲୁ ଟଙ୍କା 5-6 ହଜାର ଭିତରେ। ଏମିତି ଆରମ୍ଭ କରୁ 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 ଧୀରେ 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 ସମସ୍ତଙ୍କ ସହଯୋଗ ଦେଇକି ବହୁତ ବଡ଼ ବଡ଼ ହେଉଛି। ବହୁତ ଖୁସି ଲାଗୁଛି। ବହୁତ ବାହାର ଲୋକ ବି ଆସୁଛନ୍ତି ଆଜି। ଆଉ ଏଠି ଚାଲିଛି ପୂଜା, ବହୁତ ଚାଲିଛି, ବାବାମାନେ ଆସୁଛନ୍ତି, ଧୀରେ ଧୀରେ ବଢ଼ୁଛି। ଆଗକୁ ଆହୁରି ବଢ଼ିବାକୁ ଚେଷ୍ଟା କରୁଛି। ଗାଁ ଲୋକଙ୍କ ସହଯୋଗ ହେଉଛି ନା ନାହିଁ? ସମ୍ପୂର୍ଣ୍ଣ ସହଯୋଗ, ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହଯୋଗରେ ହିଁ ହେଉଛି। ଆଉ ତା ସାଙ୍ଗରେ ଆମର ଯେଉଁମାନେ ବାହାରେ ସବୁ ରହିଛନ୍ତି, ସେମାନଙ୍କର ଅବଦାନ ବହୁତ। ଯେଉଁମାନେ ନ ଆସି ପାରୁଛନ୍ତି ବି, ସେମାନେ ବି କିଛି ପଇସା ପତ୍ର ପଠେଇଛନ୍ତି, ସିନେମା ମଧ୍ୟ ପଠେଇଛନ୍ତି, ସବୁ କିଛି କରିଛନ୍ତି ସେମାନେ। ସବୁ ଗ୍ରାମବାସୀ। କ'ଣ ଗ୍ରାମବାସୀଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଚାଲୁ ରହିବ? ନିଶ୍ଚିତ ଚାଲୁ ରହିବ। ଆଉ ଆଗକୁ ଆଗକୁ କେମିତି ବଢ଼ିବ, ଯଦି ସରକାର ସ୍ତରରୁ କିଛି ସାହାଯ୍ୟ ଆମକୁ ମିଳିବ, ତାହେଲେ ଅନୁଷ୍ଠାନ ଆଉ ଟିକେ ବଢ଼ିବ। ଆମେ ଯେତିକି କରୁଛୁ, ତା ସାଙ୍ଗରେ ଆଉ ଟିକେ ଅଧିକା ହେଇପାରିବ, ଚେଷ୍ଟା କରୁଛୁ ଆମେ। ଅନୁଷ୍ଠାନ 8 ବର୍ଷ ହେଲା ଆରମ୍ଭ ହେଲାଣି, ଏ ବର୍ଷ ଅଷ୍ଟମ ବର୍ଷ। ଆଉ ଏଇ ଯେଉଁ ଲଉଡ଼ି ଖେଳଟା, ଆକ୍ଚୁଆଲି ପରମ୍ପରାଟା ବୁଡ଼ିଗଲାଣି। ଆମେ ଛୁଆବେଳେ ଆମେ ଦେଖୁଥିଲୁ। ଏଇ ଯେଉଁ ବୁଡ଼ିଆ ପରମ୍ପରା ଗୁଡ଼ାକୁ ପୁନରାବୃତ୍ତି ପାଇଁ ମୁଁ ଚେଷ୍ଟା କରୁଛି। ଏଇସବୁ ଯେଉଁ ପୁରୁଣା ଜିନିଷ ବୁଡ଼ି ଯାଉଛି, ଆମେ ଆସ୍ତେ ଆସ୍ତେ ସେଟାକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ନା? ଆମେ ତ ବଞ୍ଚିଥିବା ପର୍ଯ୍ୟନ୍ତ। ଭଗବାନଙ୍କ ପ୍ରଭୁ ହନୁମାନଙ୍କର ଆଜି ଜୟନ୍ତୀ, ହନୁମାନଙ୍କ ଇଏରେ ଆମେ ଆଜି ଇଏ କରି କହୁଛୁ, ବଞ୍ଚିଥିବା ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିବ ଆମ ସମସ୍ତ ଗ୍ରାମବାସୀଙ୍କର। ଏ ଯୋଉ ଛୋଟ ପିଲା ଲଉଡ଼ି ଖେଳୁଥିଲେ, ତାଙ୍କୁ କ'ଣ ଗୋଟେ ସନ୍ଦେଶ ଦେବେ, ଯାହା ବାର୍ତ୍ତା ଦେବେ ଯେ ଆଗାମୀ ଦିନରେ ତାଙ୍କ ପାଇଁ ଭବିଷ୍ୟତରେ କାର୍ଯ୍ୟରେ ଲାଗିବ? ଆଗାମୀ ଦିନରେ ସରକାର କିନ୍ତୁ ଏଟାକୁ ଧ୍ୟାନ ଦେବା ଦରକାର, କାରଣ ଏଇ ଯେଉଁ ଜିନିଷ, ଏଇଟା 20-30 ବର୍ଷ ତଳେ ଆସ୍ତେ ଆସ୍ତେ ଲିଭି ଲିଭି ଗଲାଣି। ମୁଁ ଦେଖୁଛି, ଆମର ଏଇ ଯେଉଁ ପାଖାପାଖି 22 ମୌଜାରେ ହିଁ କେବଳ ଓଡ଼ିଶା ଭିତରେ ଚାଲିଛି, ଆଉ ସବୁଆଡ଼େ ବନ୍ଦ ହେଇଗଲାଣି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଜିନିଷଟାକୁ ଆଗକୁ ଆଗକୁ କିଛି ସ୍କୋପ୍ ପିଲାଙ୍କୁ ଦିଅନ୍ତୁ। ଏ ନଉଡ଼ି ଖେଳ ପାଇଁ ତାଙ୍କର ଆଖଡ଼ା ଘର ହେଉ କି ତାଙ୍କୁ କିଛି ସାଜସଜା, ଏ ବାବଦରେ କି ସରକାର ସହାୟତା ମିଳିଲେ ପିଲାମାନେ ଆଗକୁ ଆହୁରି ଭଲ ଖେଳିବେ। ଏଇ ଯୋଉ ଯଜ୍ଞ ଆପଣଙ୍କର ହେଉଛି, ଆଗକୁ ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଜି ପାଇଁ କି ଆଗକୁ? ଆମର ସକାଳୁ ସୂର୍ଯ୍ୟ ପୂଜା ଥିଲା, ତାପରେ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ହେଲା, ଏବେ ନଉଡ଼ି ଖେଳ ସରିଲା। 8ଟା ବେଳେ ବାବା ଦିବାକର ଦାସ ଆସୁଛନ୍ତି, ତାଙ୍କର ପ୍ରବଚକ ଅଛନ୍ତି, ପ୍ରବଚନ ଦେବେ। ଆମର ଏଠି ପ୍ରସାଦ ସେବନ, 1500 ଲୋକଙ୍କ ପାଇଁ ପ୍ରସାଦ ହେଇଛି, ପ୍ରସାଦ ସେବନ ହେବେ। ଆମର ଆଖପାଖରେ ସମସ୍ତ ଗାଁ ଲୋକ ଏବଂ ଗୁରୁଜନମାନଙ୍କୁ ଡକା ହେଇଛି, ସମସ୍ତେ ଆସିବେ। ଅତି ସୁନ୍ଦର ଭାବରେ ଏଇ ଜୁଆଙ୍ଗ ଗ୍ରାମରେ ରଞ୍ଜନ ଲେଙ୍କାଙ୍କର ସହଯୋଗରେ ଗୋଟେ ସୁନ୍ଦର ଅନୁଷ୍ଠାନ ଗଠିତ ହୋଇଛି, ଯାହା ହନୁମାନଜୀଙ୍କର ଦିବ୍ୟ ପୂଜାର୍ଚ୍ଚନା ସହିତ ସକାଳୁ ଘଟ ସ୍ଥାପନ, ହନୁମାନଜୀଙ୍କର ଦିବ୍ୟ ଚାଳିଶା, ତା ସହିତ ଆଜି ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସତସଙ୍ଗ ଅଟେ ମୋର ନିବାସ, ସତ୍ସଙ୍ଗ ନ କରେ କାଳ ପ୍ରବେଶ। ଅର୍ଥାତ୍ ସତ୍ସଙ୍ଗ ହେଉଛି ଭଗବାନଙ୍କର ନିବାସ ସ୍ଥଳୀ, ଆଉ ଯେଉଁଥିରେ କାଳ ପ୍ରବେଶ କରିପାରେ ନାହିଁ। ତେଣୁ ଆଜି ହନୁମାନଜୀଙ୍କର ଦିବ୍ୟ ସତ୍ସଙ୍ଗ ମାଧ୍ୟମରେ ବହୁତ ଶ୍ରଦ୍ଧାଳୁମାନେ ଏହି ଜଙ୍ଗ ଗ୍ରାମରେ ଆସିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର କଥା ଶ୍ରବଣ କରିଛନ୍ତି। ପ୍ରତ୍ୟେକଟି ଗ୍ରାମରେ ଆମମାନେ ସତ୍ସଙ୍ଗର କରିବାର ଆବଶ୍ୟକତା ଅଛି, କାହିଁକିନା କାରଖାନା ଗଢ଼େ ଜିନିଷ ଆଉ ସତ୍ସଙ୍ଗ ଗଢ଼େ ମଣିଷ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଗାଁରେ ଏବେ ଯେଉଁ ସମୟ ହେଲାଣି, ଯେଉଁ ଗଳିରେ ଗଳିରେ ଗୁଳି, ଛକରେ ଛକରେ ଛୁରୀ, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଆତଙ୍କିତ କରିସାରିଲାଣି। ତେଣୁ ପ୍ରତ୍ୟେକ ଗାଁରେ ସତ୍ସଙ୍ଗ ହରିକଥା ମାଧ୍ୟମରେ ମନୁଷ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ହିଂସା କ୍ରୋଧକୁ ଛାଡ଼ି ମଣିଷ ଭଗବତ ମାର୍ଗରେ ଯିବାର ଆବଶ୍ୟକତା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା, ଆଉ ସମୟ ନାହିଁ କଳିଯୁଗର। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମକୁ ସାର କରିଦିଅନ୍ତୁ ବା ମୁଖ୍ୟ କରି ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିବାର ସମୟ ଆସୁଛି। ତେଣୁ ଏହି ସତ୍ସଙ୍ଗ ମାଧ୍ୟମରେ ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ମୀନ ରାଶିରୁ ଆଜି ସୂର୍ଯ୍ୟ ମେଷ ରାଶିକୁ ଗମନ କରିଛନ୍ତି। ତ ଆମର ଓଡ଼ିଆର ନବବର୍ଷ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଏ ବର୍ତ୍ତମାନର ଯୁବଗୋଷ୍ଠୀ ପାଇଁ କ'ଣ ବାର୍ତ୍ତା ଦେବେ ପ୍ରବଚନ ମାଧ୍ୟମରେ? ଯୁବକମାନେ ଯେଉଁ ଜୁ ନଥିବା ବକ ଏବେ ପାଲଟି ଯାଇଛନ୍ତି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ଅଣାଅଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ସମୟ ଏମିତି ଆସିବ, ମହାପୁରୁଷ ଲେଖିଥିଲେ, ଦିନେ ସମୟ ଏମିତି ଆସିବ ଯେଉଁ ସମୟରେ ପ୍ରତ୍ୟେକ ଯୁବକ ନିଶାଗ୍ରସ୍ତ ହେବ। ତେଣୁ ଯୁବକମାନଙ୍କ ପାଇଁ ମୁଁ ନିବେଦନ କରିବି, ସେମାନେ ନିଶାଠାରୁ ଦୂରେଇ ରୁହନ୍ତୁ। ନିଜର ବାପା ମାଆଙ୍କୁ ଏବେ ଆଡ଼େଇ ଦେଉଛନ୍ତି, ବୃଦ୍ଧାଶ୍ରମ ଲକ୍ଷ ଲକ୍ଷ ଖୋଲା ଚାଲିଛି। ତେଣୁ ତା ଦେହରେ ଯେଉଁମାନେ ବାପା ମାଆଙ୍କୁ ଆଡ଼େଇ ଦେଉଛନ୍ତି, ସେମାନେ ଯୁବକମାନେ ବିଚାର କରିବାର ଆବଶ୍ୟକତା ଅଛି। ବାପା ମା ବଡ଼ ଦେବତା ସଂସାର ଭିତରେ, ସେ ବାପା ମାଆଙ୍କୁ ଶ୍ରଦ୍ଧା କରନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ, ଗୋଟେ ଭଲ ଜୀବନଯାପନ କରନ୍ତୁ। ଏହା କେବଳ ଯୁବକମାନଙ୍କ ପାଇଁ ମୋର ବାର୍ତ୍ତା ରହିବ। ଆଉ ସନ୍ଥମାନେ, ସାଧୁମାନଙ୍କର ସୁନ୍ଦର କଥା କୁହନ୍ତି, पानी में पत्थर मत मारो कोई पीता होगा, जिंदगी ऐसे जियो आपको देखकर कोई जीता होगा। ଯୁବକମାନେ ଜୀବନ ଏମିତି ବଞ୍ଚିବା ଦରକାର, ଆଉ ଯେଉଁ ଜୀବନକୁ ଦେଖି ଅନ୍ୟମାନେ ବଞ୍ଚିବା ଶିଖିବେ। ତ ସେଥିପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ ବାର୍ତ୍ତା ରହିବ, ସେମାନେ ନିଶାଠାରୁ ଦୂରେଇ ରୁହନ୍ତୁ, ପିତାମାତାକୁ ଭଲ ପାଆନ୍ତୁ, କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିବା ସହିତ ଭଗବତ ଚିନ୍ତନ କରନ୍ତୁ। ଆଉ ତା ସହିତ ଯେଉଁ ରହିଛି ସମୟ ବିଶ୍ୱମଙ୍ଗଳ ପାଇଁ, କିଛି ନହେଲେ ନାହିଁ, ହାତରେ ଥାଉ ନାମ, ମୁଖରେ ଥାଉ ନାମ, ଗୋଟିଏ ମିନିଟ୍ ହଉ ପଛେ ଦିନକୁ ପ୍ରାର୍ଥନା।